ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାନୀ ସ୍ୱାଗତ କରୁଛି ମୋ ଘରଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ଆଜି ଉଠିଲା ବେଳକୁ ବହୁତ ସୁନ୍ଦର ପାଗ ଦେଇଥିଲା, ମନଟା ବହୁତ ଖୁସି ହେଇଯାଇଥିଲା। କିନ୍ତୁ ଏବେ ମୋ ମନ ଟିକେ ଦୁଃଖ ହେଇଯାଇଛି। କାହିଁକି ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଦେଖ। ଦୁଃଖ ହେବାର କାରଣଟି ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ପୁରା ଫୁଲ୍ କରିକି କପଡ଼ା ପଡ଼ିଛି ସଫା। କିନ୍ତୁ ଏବେ ଯେଉଁ ପାଗ କରିଛି, ପାଗରେ କପଡ଼ା ଶୁଖେଇବାକୁ ରାଗ ଚିଡୁଛି। କପଡ଼ା ଶୁଖେଇଲେ ହିଁ ଶୁଖିବନି। ଚାଲନ୍ତୁ ଦେଖିବା, ଛାତକୁ ଯିବା, ଶୁଖେଇବା, ତାପରେ ସେ କନ୍ଦା ଖାଇବାକୁ କରିବା, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପତ୍ର ତ ମୁଁ ସବୁ ସଫା କରିଦେଇଥିଲି। ଏବେ ଜଷ୍ଟ ଖାଲି ତାକୁ ଟିକେ ୱାସିଂ ମେସିନରେ ଶୁଖେଇ ଦେଉଥିଲି, କାହିଁକିନା ଯେଉଁ ପାଗ କରିଛି ସେମିତି ଚିପୁଡ଼ିକି ନ ନେଇଗଲେ ଇଏ ଶୁଖିବନି କି କିଛି ହେବନି। ସେଥିଲାଗି ମୁଁ ସଫାସଫି କରିକି ଛାତ ଉପରକୁ ଦୌଡ଼ିଲି ଶୁଖେଇବା ପାଇଁ। ଦେଖିପାରୁଥିବେ, ଖରା ମରା ଛାତରେ କିଛି ନାହିଁ, ପୁରା କାଉଁଳିଆ ପାଗ କରିକି ରଖିଛି। ତଥାପି କ'ଣ କରିବା, ଯେହେତୁ ଏତେ ଗୁଡ଼ିଏ କପଡ଼ା ପତ୍ର ମୁଁ ସଫା କରିଦେଇଛି, ତାକୁ ତ ଶୁଖେଇବାକୁ ପଡ଼ିବ ନା। ଯାହା ହଉ, ଯାହା ଯେମିତି କରିକି ସବୁ କପଡ଼ା ପତ୍ର ମୁଁ ଏଠି ଶୁଖେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆମ ଛାତରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ଏଇଠି ମୁଁ ଲଗେଇଛି ମନ୍ଦାର ଗଛ, ଏଥିରେ ମଧ୍ୟ ସୁନ୍ଦର ସୁନ୍ଦର କଡ଼ ଧରିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ। ଦ୍ୱିପହରେ ଡାଲି ହେବ ବୋଲି ଏଠି ଡାଲି ମୁଁ ବସେଇ ଦେଇଛି। ଆଉ ଏଠି ମୁଁ ମ୍ୟାଗି ସିଝାଉଛି, ଯେଉଁଟାକି ମୁଁ ଏବେ ଖାଇବି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ପ୍ରୁଭ୍ କରିଦେଇଛି, 2 ମିନିଟ୍ରେ ମ୍ୟାଗି ରେଡ଼ି କରିଦେଇଛି ଆଉ 1 ମିନିଟ୍ରେ ଡାଲି ବି ସିଟି ମାରିଦେଇଛି। ମୋତେ ଯେହେତୁ ଟିକେ ସିଝା ମ୍ୟାଗି ଭଲ ଲାଗେନି, ସେଥିଲାଗି ମୁଁ ଏମିତି ଟିକେ ଭାଜିକି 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 ମ୍ୟାଗି କରେ। ଆଗରୁ ମୁଁ ଏସବୁ ଖାଉନଥିଲି, କିନ୍ତୁ ଏବେ ଟିକେ ଖାଉଛି ଭାଜିକି ଆଉ ଭଲ ଲାଗୁଛି। ନୂଆ ନୂଆ ପାଟି ଟିକେ ସ୍ୱାଦ ଆସିଯାଇଛି, ସେଥିପାଇଁ ଖାଉଛି। ଯେହେତୁ ଲାଇନ୍ ପଳେଇଛି, ଇଣ୍ଡକ୍ସନ୍ ଚୁଲାରୁ ଭାତ ଉଠେଇକି ଗ୍ୟାସ୍ରେ ବସେଇଦେବା। ମୁଁ ଅଳ୍ପ ଭାତ ରୋଷେଇ କରୁଛି, କାହିଁକି ନା ପଖାଳ ଅଛି, ମୁଁ ଖାଇଦେବି। ଯେହେତୁ 2 ଜଣ ଲୋକ ଭାତ ବଞ୍ଚୁଛି, ସେଥିଲାଗି ଆଜି ମୁଁ ଅଳ୍ପ ଭାତ ରୋଷେଇ କରୁଛି। ଭାତ ବସିଗଲା, ଏବେ ଖାଇଦେବା, ତାପରେ ତରକାରୀ କରିବା। ଆପଣମାନେ ଭାବୁଛନ୍ତି କି ମ୍ୟାଗି ତକ ଏକଲା ସବୁ ମୁଁ ଖାଇବି? ଆଜ୍ଞା ହଁ, ଆପଣ ଠିକ୍ ଭାବିଛନ୍ତି କି ମ୍ୟାଗି ତକ ଏକଲା ସବୁ ମୁଁ ହିଁ ଖାଇବି, କାହିଁକିନା ମୋ ସ୍ୱାମୀଙ୍କୁ ଏଇଟା ଭଲ ଲାଗେନି। ସେ ତ ପଖାଳ ଖାଇକି ଯାଇସାରିଲେଣି ତାଙ୍କ କାମକୁ। ଟେଷ୍ଟ ତ ହେଇଛି, ବଟ୍ ଆଉ ଟିକେ ରାଗ ହେଇଥାନ୍ତା। ହଁ, ନିଜ ଖାଇବା ସିନା ନିଜେ ବାଛିଲେ ଆମେ ମାନେ ଭଲ ରୋଷେଇ କରିଛନ୍ତି ନାଇଁ ଜାଣିପାରିବା, ଆଉ କେତେ କ'ଣ ପରିମାଣ ପଡ଼ିବ ଜାଣିପାରିବା। ମୁଁ ତ ଏପର୍ଯ୍ୟନ୍ତ ଲୁଣ କେତେ ପଡ଼ିବ ଜାଣିପାରୁନି। ଚାଲନ୍ତୁ ଖାଇଦିଏ, ତାପରେ ଦେଖା ହେବା। ଆଜି ଯେହେତୁ ସାଧା ବାରଟା ଅଛି, ସେଥିଲାଗି ମୁଁ ପୋଟଳ ଝୁଡ଼ଙ୍ଗ କାଟି ଦେଇଛି। ଏଥିରେ ଆଜି ଆମେ ଗୋଟେ ଭଜା ବନେଇବା। ଦେଖନ୍ତୁ, ମୋ ମୁହଁ କେମିତି ଝାଳରେ ବୁଡ଼ିଗଲାଣି। ମରିଗଲା ମଣିଷ ଏଇ ଖରା ଗରମରେ। ଏପଟରେ ବର୍ଷା ହେଉଛି, ତଥାପି ଗୁଳୁଗୁଳି ଛାଡ଼ୁନି। ହଉ ଚାଲନ୍ତୁ, ଭଜାଟା ବସେଇଦେବା। ତାପରେ ମୁଁ ତାପରେ ଦେଖନ୍ତୁ, ମୁଁ ଏଇଠି ଛୁଇଁ ଚାରିଟା ରଖିଛି, ଯେଉଁଟାକି ମୁଁ ଭାବୁଛି ଶୁଖିଲା ଶୁଖିଲା ମସଲା ଦେଇକି କରିଦେବି। କିନ୍ତୁ ଲାଇନ୍ଟା ମୋତେ ଠକି ଦେଇକି ପଳେଇଛି। ଲାଇନ୍ ଆସିଲେ ତା କଥା ଚିନ୍ତା କରିବା। ଏବେ ଚାଲନ୍ତୁ, ଭାତ ହେଇଗଲାଣି, ଗାଳିଦେବା ଦେବା, ତା ସହିତ ଭଜାଟା ବସେଇଦେବା। ଆଜ୍ଞା ହଁ, ସତ କଥା, ଏଇ ସାଧା ଦିନରେ ରୋଷେଇ କରିବାକୁ ମୋତେ ବହୁତ ବାଧେ, କାହିଁକି ନା କ'ଣ ରୋଷେଇ କରିବି କ'ଣ ନାହିଁ ଭାବି ଭାବିକି ହିଁ ମୁଁ ଅଧା ଟେନସନ୍ରେ ପଡ଼ିଯାଏ। କାହିଁକି ନା ମୁଁ ତ ଯାହା ନାହିଁ ତାହା ଖାଇଦେବି, କିନ୍ତୁ ଆମ ମହାରାଜ ଖାଇବେନି, ୟାକୁ ଖାଇବିନି, ତାକୁ ଖାଇବିନି। ସେଥିଲାଗି ତାଙ୍କୁ ଯେହେତୁ ଛୁଇଁ ଭଲ ଲାଗେ, ତାଙ୍କ ଶାଶୁ ଏଇଟା ପଠେଇଛନ୍ତି, ମାନେ ମୋ ମମି ଏଇଟା ପଠେଇଥିଲା, ତ ତାଙ୍କ ପାଇଁ ମୁଁ କରୁଛି। ଦେଖାଯାଉ ସେ ଖାଇବେ କି ନାହିଁ। ଯେହେତୁ ଆଜି ଗୁରୁବାର ଥିଲା, ସେଥିଲାଗି ସବୁ ବୋଟଲକୁ ମାଜିକି ମୁଁ ଧୋଇ ଦେଇକି ଭଲ ଭାବରେ ପାଣି ପୁରେଇକି ରଖିଦେଉଥିଲି। ଆଜିର ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ମୋ ଜୀବନ ଶୈଳୀଟା ବହୁତ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।